ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବୁଦାଖୁଣ୍ଟାରେ ମା ସର୍ବମଙ୍ଗଳା ଅଚ୍ୟୁତ ପୀଠରେ ବାର୍ଷିକ ଉତ୍ସବ ଆରମ୍ଭ ହୋଇଯାଇଛି। ଏହି ଉତ୍ସବ 5 ଦିନ ଧରି ଚାଲିବାକୁ ଥିବାବେଳେ ପ୍ରତ୍ୟେକ ଦିନ ନାମଯଜ୍ଞ, ଘୃତଯଜ୍ଞ, ଚଣ୍ଡୀଯଜ୍ଞ ସହ ପ୍ରତ୍ୟେକ ଦିନ ଭକ୍ତମାନଙ୍କ ପାଇଁ ନିରନ୍ତର ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି। ଏହି ଉତ୍ସବ ମାଘ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ଆରମ୍ଭ ହୋଇ ଆଜି ପୂର୍ଣ୍ଣାହୁତି ଦିଆଯିବ। ରବୀନ୍ଦ୍ରନାଥ ଦୀକ୍ଷିତଙ୍କ ତତ୍ତ୍ୱାବଧାନରେ ସଭାପତି ସନାତନ ବେହେରା ଏବଂ ସମ୍ପାଦକ ଉମାକାନ୍ତ ସାହୁଙ୍କ ସହ 13 ଜଣ ସଦସ୍ୟ ଏବଂ ଅଞ୍ଚଳବାସୀଙ୍କ ସହାୟତାରେ ଦୀର୍ଘ 21 ବର୍ଷ ଧରି ଉତ୍ସବ ପାଳିତ ହେଉଥିବା ସଭାପତି ପ୍ରକାଶ କରିଛନ୍ତି। ପ୍ରତ୍ୟେକ ଦିନ ପାଖାପାଖି 10,000ରୁ ଅଧିକ ଭକ୍ତଙ୍କର ସମାଗମ ଦେଖିବାକୁ ମିଳୁଛି। ବାଲେଶ୍ୱର ଜିଲ୍ଲା ଉପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।